ସମସ୍ତଙ୍କୁ ନମସ୍କାର। ଆଜି ଓଡ଼ିଆ ଭାଷା ପାଇଁ ଏକ ପବିତ୍ର ତିଥି କହିଲେ ଅତ୍ୟୁକ୍ତି ହେବନି। ଠିକ୍ ଆଜି ଏହି ଦିନରେ ଆମ ଓଡ଼ିଆ ଜାତିର ଜିଭ ଯାହାକୁ କୁହାଯାଏ ପବିତ୍ର ଭାଗବତ, ଆଜି ତାଙ୍କର ଜନ୍ମଦିନ, ଜନ୍ମଦିବସ। ଯେତେବେଳେ ଶ୍ରୀ ଜଗନ୍ନାଥ ଦାସଙ୍କ ମାତା ଶାରୀରିକ ଅକ୍ଷମତା ହେତୁରୁ ମନ୍ଦିର ଯାଇ ଭାଗବତ କଥାମୃତ ଶୁଣିପାରୁନଥିଲେ, ଯାହା ସଂସ୍କୃତରେ ରଚିତ ହୋଇଥିଲା, ସେହି ସମୟରେ ମାତୃଭକ୍ତିର ପରାକାଷ୍ଠ ନିଦର୍ଶନ କରି ସେ ସଂସ୍କୃତ ଭାଗବତକୁ ଅନୁସୃଜନ ଏଭଳି ଭାବେ କରିଦେଲେ, ତାହା ଶୁଣିଲେ ସେ ନିତ୍ୟ ନୂତନ ଲାଗେ। ଆଉ ଆମର ଯାହା ବି ଆମର ଧାର୍ମିକ ଗ୍ରନ୍ଥମାନ ସବୁ ରହିଅଛି, ସେ ଏଇଭଳି ଭାବେ ଆମର ସଂରଚନା କରାଯାଇଛି, ଯେଉଁ ସମୟରେ ବି ଆମର ମାନବ ସଭ୍ୟତା ବା ଆମର ନାଗରିକଗଣ ଯାହା ସେତେବେଳେ ଶ୍ରବଣ କରନ୍ତି, ତାଙ୍କ ମାନସିକ ସ୍ଥିତିରେ ପୁଲକ ଆସେ, ଆଉ ସାଂସାରିକ ଦୁଃଖ କଷ୍ଟରୁ ପରିତ୍ରାଣ ନିମନ୍ତେ ଏକ ସର୍ବଶକ୍ତିମାନ ବାର୍ତ୍ତା ତାଙ୍କ ଦେଇ ସଞ୍ଚରିତ ହୁଏ। ତେବେ ଆଜି ଏହି ଉପଲକ୍ଷେ ଆମେ ଆଜି ଆଲୋଚନା କରିବା ଶ୍ରୀ ଭାଗବତ କଥାମୃତ ବିଷୟରେ। ତେବେ ଆଲୋଚନା ପ୍ରାରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ପ୍ରସ୍ତୁତ କରୁଥିବା ଏଭଳି ଭିଡ଼ିଓର ସୂଚନାମାନ ଆପଣ ପାଇପାରିବେ। ଆମ ଗହଣରେ ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଅଛନ୍ତି, ଆସନ୍ତୁ ତାଙ୍କ ସହ ପରିଚୟ ହେବା। ତା ପୂର୍ବରୁ ଆଉ ଗୋଟେ କଥା କହି ରଖେ, ଆମ ପାଇଁ ଗର୍ବର ବିଷୟ, ସେ ଜଣେ ମହାନ ସ୍ଵାଧୀନତା ସଂଗ୍ରାମୀ ପରିବାରରୁ ବିଲଙ୍ଗ କରନ୍ତି, ଆସନ୍ତୁ ତାଙ୍କ ସହ ପରିଚୟ ହେବା ତଥା ଜାଣିବା ଆଜିର ଆଲୋଚନା ଶ୍ରୀ ଭାଗବତ କଥାମୃତ। ମ୍ୟାଡମ୍ ନମସ୍କାର, ଜୟପୁର ସାହିତ୍ୟ ପରିବାର ସ୍ଵାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବା ସହ ଆଜିର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଭାବେ ସ୍ଵାଗତମ ମ୍ୟାଡମ୍। ସମସ୍ତଙ୍କୁ ନମସ୍କାର, ମୋ ନାଁ ଶ୍ରୀମତୀ ନମିତା ମହାପାତ୍ର, ମୁଁ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର। ଆଜିର ପବିତ୍ର ଭାଗବତ ଜନ୍ମ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଜୟପୁର ସାହିତ୍ୟ ପରିବାର ତରଫରୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସଂରକ୍ଷଣ ତଥା ଡିଜିଟାଲ ମାଧ୍ୟମରେ ଲୋକଙ୍କୁ ବିଭିନ୍ନ ଦିବସର ଏଭଳି ମହତ୍ଵ ସଚେତନ କରାଯାଉଥିବାରୁ ମୁଁ ସାଧୁବାଦ ଜଣାଉଛି। ତେବେ ଚାଲନ୍ତୁ ପ୍ରାରମ୍ଭ କରିବା ଆଜିର ଆଲୋଚନା ଭାଗବତ କଥାମୃତ। ଜୟ ଜୟ ଶ୍ରୀ ଜଗନ୍ନାଥ। ଉତ୍କଳି ଭାଗବତ ପୂର୍ଣ୍ଣିମା ଓଂ ନମ ଭଗବତେ ବାସୁଦେବ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତୋତୋ ଜୟ ମୁଦିରୟେ ମୁକଂ କରୋତି ପାଚାଳଂ ପଙ୍ଗୁଂ ଲଂଘୟତେ ଗିରିଂ ଯତ୍ୃପାତମହଂ ବନ୍ଦେ ପରମାନନ୍ଦ ମାଧବ ନିଗମ କଳ୍ପତରର୍କଳିତଂ ଫଳଂ ସୁକମୁଖାତ ମୃଦ ଅମୃତ ଦ୍ରବ ସଞ୍ଜୁତଂ ପିବତ ଭାଗବତଂ ପ୍ରସମାଳୟଂ ମୁହୁରହ ରସିକା ଭୁବି ଭବକାଃ। ଓଂ ଶ୍ରୀ ଗଣେଶାୟ ନମଃ। ନମଃ ନୃସିଂହ ଚରଣ ଅନାଦି ପରମ କାରଣ ଯାବିନ ଆଦି ମଧ୍ୟ ଅନ୍ତ ବିଚାରେ ନ ଖଟେ ଜଗତ ଇନ୍ଦ୍ରିୟ ଅର୍ଥ ଯେ ଜାଣାଇ ସ୍ୱତେ ଯେ ନିତ୍ୟ ପ୍ରକାଶଇ ସତ୍ୟ ପରମାନନ୍ଦ ହରି ଯାହାର ଭାବେ ଭୂତରି ଶ୍ରୀକୃଷ୍ଣ ପାଦ ହୃଦେ ଧରି ପ୍ରବନ୍ଧେ ଗୀତ ନାଦ କରି ଅଶେଷ ଜଗତ ରହିତେ ବର୍ଣ୍ଣଇ ଦାସ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଓଡ଼ିଆ ନବାକ୍ଷରି ଛନ୍ଦ ଏକ ବିହଙ୍ଗାବଲୋକନ। ଏକାଦଶ ସ୍କନ୍ଧ ବିଶିଷ୍ଟ ମହର୍ଷି ଦ୍ୱୈପାୟନ ବ୍ୟାସ ଦେବକୃତ ଶ୍ରୀମଦ୍ ଭଗବତଙ୍କ ପ୍ରବକ୍ତା ମହର୍ଷି ଶୁକଦେବ ଏବଂ ଶ୍ରୋତା ଚନ୍ଦ୍ରବଂଶୀ ସମ୍ରାଟ ମହାରାଜ କରିଥିଲେ। ଭାବଭକ୍ତିରେ ପରିପୂର୍ଣ୍ଣ ଭାଗବତଙ୍କର ଅମୃତବାଣୀ ଶ୍ରବଣ କରି ପରୀକ୍ଷିତ ମହାରାଜ ବ୍ରହ୍ମ ଅଭିଶାପରୁ ମୁକ୍ତ ହୋଇଥିଲେ। ବିଭୁ କୃପା ପ୍ରାପ୍ତ ପାଇଁ ଭକ୍ତି ହିଁ ସୁଗମ ପଥ, ଯାହା ଶ୍ରୀମଦ୍ ଭଗବତରେ ହିଁ ଉପଲବ୍ଧ ହୋଇଅଛି। ଏହା ହରଣ, ଯୁଦ୍ଧ, ବଂଶ ଇତ୍ୟାଦି ପରି କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଆଧାରିତ ନୁହେଁ। ମଣିଷ ଯେପରି ଜୀବନର ସୀମିତ ସମୟ ମଧ୍ୟ ମନରେ ଭକ୍ତିଭାବ ଜାଗ୍ରତ କରି ବିଭୁ କୃପା ଲାଭ କରିପାରିବ, ତାହାରି ପଥ ପ୍ରଦର୍ଶକ ହେଉଛନ୍ତି ଶ୍ରୀମଦ୍ ଭଗବତ। କହିବା, କରିବା, ଭାବିବାର ସମାନତାରେ ହିଁ ଭକ୍ତିଭାବର ସୃଷ୍ଟି।
ଭକ୍ତିର ନଅଗୋଟି ସ୍ୱରୂପ ଯାହା ନବଧା ଭକ୍ତି ଭାବେ ଶାସ୍ତ୍ର ମାନଙ୍କରେ ବର୍ଣ୍ଣିତ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୋଃ ସ୍ମରଣଂ ପଦସେବନଂ ଅର୍ଚ୍ଚନଂ ମନ୍ଦନଂ ଦାସ୍ୟଂ ସଖ୍ୟମାତ୍ମନିବେଦନ ଶ୍ରବଣ କୀର୍ତ୍ତନ ସ୍ମରଣ ଚରଣ ସେବନ ଅର୍ଚ୍ଚନ ବଦନ ଦାସ୍ୟ ସଖ୍ୟଭାବ ଆତ୍ମ ଅର୍ପଣ ଅଙ୍ଗନ ଶ୍ରୀମଦ୍ ଭଗବତ ଭାବାର୍ଥ ଭଗବାନ ବିଷ୍ଣୁଙ୍କ ନାମ ପରୀକ୍ଷିତ ମହାରାଜାଙ୍କ ପରି ଶ୍ରବଣ ସୁପମୁନିଙ୍କ ପରି କୀର୍ତ୍ତନ ପ୍ରହ୍ଲାଦଙ୍କ ପରି ସ୍ମରଣ ଲକ୍ଷ୍ମୀଙ୍କ ପରି ପାଦ ସେବନ ପୃଥୁରାଜାଙ୍କ ପରି ଅର୍ଚ୍ଚନ ଅକ୍ରୂରଙ୍କ ପରି ବନ୍ଦନ ହନୁମାନଙ୍କ ପରି ଦାସ୍ୟ ଅର୍ଜୁନଙ୍କ ପରି ସଖ୍ୟ ବା ସଖା ବଳିରାଜାଙ୍କ ପରି ଆତ୍ମନିବେଦନ କରିବା କାହିଁ କେଉଁ କାଳରୁ ବଂଶାନୁକ୍ରମେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହ ମାନଙ୍କ ସେବା ପୂଜା କରି ପୁରାଣ ପଣ୍ଡା ମାନେ ଶ୍ରୀମନ୍ଦିରର ବେଢ଼ାସ୍ଥିତ କଳ୍ପବଟ ମୂଳ ବଟ ଗଣେଶଙ୍କ ସମ୍ମୁଖରେ ନିତ୍ୟ ପ୍ରତି ଶ୍ରଦ୍ଧାଳୁ ମାନଙ୍କୁ ମହର୍ଷି ଦ୍ୱୈପାୟନ ବେଦବ୍ୟାସଙ୍କ କୃତ ବେଦଭାଷା ସଂସ୍କୃତରେ ରଚିତ ଶ୍ରୀମଦ୍ ଭଗବତ ଶୁଣାଇ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି 1500 ଶତାବ୍ଦୀ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ କଳିଙ୍ଗାଧିପତି ଗଜପତି ମହାରାଜ ଶ୍ରୀ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ଦୃଢ଼ ଶାସନ ବ୍ୟବସ୍ଥାରେ ଶ୍ରୀମନ୍ଦିରର ଖ୍ୟାତି ଦ୍ୱିଗୁଣିତ ହେବା ସହ ପ୍ରଜାମାନଙ୍କର ଆଧ୍ୟାତ୍ମିକ ଚିନ୍ତନ ଚରମ ସୀମାରେ ଗଜପତିଙ୍କ ନାମରେ ନାମିତ ବ୍ରହ୍ମଗିରି ନିକଟସ୍ଥ କପିଳେଶ୍ୱର ପୁର ଶାସନ ନିବାସୀ ସଂସ୍କୃତ ଶାସ୍ତ୍ରବିତ୍ ନରୋତ୍ତମ ଦାସ ଶ୍ରୀମନ୍ଦିରରେ ପୁରାଣ ପଣ୍ଡା ସେବା ପ୍ରାପ୍ତ ଥିଲେ ତତ୍ ସମୟରେ ଉତ୍ତରାଧିକାରୀ ସୂତ୍ରରେ ତାଙ୍କର ପୌତ୍ର ଭଗବାନ ଦାସଙ୍କୁ ଏହି ସେବା ମିଳିଥିଲା ଦୀର୍ଘ ଦିନ ସନ୍ତାନ ସନ୍ତତି ନ ହେବାରୁ ତାଙ୍କର ପତ୍ନୀ ପଦ୍ମାବତୀ ବହୁ ଦୁଃଖିନୀ ଥିଲେ ନିଜ ସାହିରେ ଏବଂ କୁଟୁମ୍ବାଦିରେ ବନ୍ଧ୍ୟାଜନିତ ଅନେକ ଅପମାନ ତଥା ଉଚ୍ଚାରଟନା ସହ ସହି ନ ପାରି ସ୍ୱାମୀ ଭଗବାନ ଦାସଙ୍କ ସାଥିରେ ଶ୍ରୀକ୍ଷେତ୍ର ଆସି ଗରୁଡ ସ୍ତମ୍ଭ ପାଖରେ ମହାପ୍ରଭୁଙ୍କ ଶରଣାଗତ ହେଲେ କୋଟି କୈବଲ୍ୟନାଥଙ୍କ ଅପାର କରୁଣାରୁ ଏହାର ଠିକ 1 ବର୍ଷ ପରେ 1490 ଖ୍ରୀଷ୍ଟାବ୍ଦ ଭାଦ୍ରବ ମାସ ଅନୁରାଧା ନକ୍ଷତ୍ର ଯୁକ୍ତ ପବିତ୍ର ରାଧାଷ୍ଟମୀ ତିଥିର ମଧ୍ୟାହ୍ନ ସମୟରେ ବିଷ୍ଣୁ ଅଂଶ ନେଇ ପୁତ୍ର ସନ୍ତାନଟିଏ ଜନ୍ମ ହେଲା ପିତାମାତା ଦୁଇ ଜଣ ପୁତ୍ରଟିକୁ ମହାପ୍ରଭୁଙ୍କୁ ଅର୍ପଣ କରି ନାମ ରଖିଥିଲେ ଜଗନ୍ନାଥ 4 ବର୍ଷ 4 ମାସ 4 ଦିନରେ ବିଧିମତେ ଖଡ଼ିଛୁଆଁ 7 ବର୍ଷ 7 ମାସ 7 ଦିନରେ ଯଜ୍ଞ ପବିତ୍ର ଧାରଣ ଆଦି ସଂସ୍କାର କର୍ମ ସରିଲା ଦୈନିକ ନିଜ ପିତାଙ୍କ ସହ ଜଗନ୍ନାଥ 5 କୋଶ ପାଦରେ ଚାଲି ଚାଲି ପୁରୁଷୋତ୍ତମ ଯାଇ ଶ୍ରୀମନ୍ଦିରରେ ନିଜର ମୌଳିକ କର୍ମ ପୁରାଣ ପାଠରେ ମନୋନିବେଶ କଲେ ଚାହୁଁ ଚାହୁଁ ସମସ୍ତ ବେଦ ପୁରାଣ ଆଦିରେ ତାଙ୍କର ପାରଦର୍ଶିତା ବଢ଼ିବାରେ ଲାଗିଲା ବଡ଼ ବିଚିତ୍ର ଏଇ ନୀଳାଦ୍ରି ଠାକୁରଙ୍କ ଲୀଳା ଯେଉଁମାନଙ୍କୁ ନେଇ ମହାପ୍ରଭୁ ଲୀଳା ରଚନା କରିବେ ଇନ୍ଦ୍ରତୁଲ୍ୟ ତେଜମନ୍ତ ରାଜା ଇନ୍ଦ୍ରତୀର୍ଣ୍ଣଙ୍କ ପରି ମୋର ବୋଲି କହିବାକୁ ତାଙ୍କର କାହାକୁ ରଖିବେ ନାହିଁ ଜଗନ୍ନାଥ ଦାସଙ୍କ କ୍ଷେତ୍ରରେ ମଧ୍ୟ ତାହା ହିଁ ପ୍ରଭୁ କଲେ 15 ବର୍ଷ ବୟସରେ ଜଗନ୍ନାଥଙ୍କ ପିତା ସ୍ୱର୍ଗାରୋହଣ କଲେ ବିଧବା ମାଙ୍କୁ ଧରି ଜଗନ୍ନାଥ ଶ୍ରୀକ୍ଷେତ୍ର ଚାଲିଆସି ପରେ ପରେ ନିଜକୁ ବୈଷ୍ଣବ ଧର୍ମରେ ଦୀକ୍ଷିତ କରି ନିଜର ନାମ ଜଗନ୍ନାଥ ଦାସରୁ ଜଗନ୍ନାଥ ଦାସକୁ ପରିବର୍ତ୍ତନ କଲେ ମା ପଦ୍ମାବତୀ ଅନେକ ସମୟ ଶ୍ରୀମନ୍ଦିରରେ ପୁରାଣ ଶାସ୍ତ୍ର ଶୁଣିବା ସମୟରେ ଶୁଣିବାରେ ସମୟ ବିତାଉଥିଲେ ତତ୍କାଳୀନ ସଂସ୍କୃତ ବିଦ୍ୱାନ ସମୂହ ବେଦଭାଷା ସଂସ୍କୃତରେ ଲିଖିତ ଭାଗବତକୁ ସଂସ୍କୃତ ଭାଷାରେ ହିଁ ବ୍ୟାଖ୍ୟା କରୁଥିଲେ ଏହି ଭାଷାରେ ପ୍ରବେଶ ନଥିବା ଅନେକ ଶ୍ରଦ୍ଧାଳୁ ଭାଗବତଙ୍କର ତତ୍ତ୍ୱଜ୍ଞାନ ଆହରଣରୁ ପ୍ରାୟ ସମୟ ବଞ୍ଚିତ ହେଉଥିଲେ ମାତା ପଦ୍ମାବତୀ ଦୁଃଖିତ ମନରେ ଏହି ପ୍ରସଙ୍ଗ ପୁତ୍ର ଜଗନ୍ନାଥଙ୍କୁ କହିଲେ ନିଜ ଭାଷା ଓଡ଼ିଆରେ ଯଦି ଭାଗବତ ତତ୍ତ୍ୱଜ୍ଞାନ ରଚନା କରାଯାଇ ପାରନ୍ତା ତେବେ ସମଗ୍ର ଉତ୍କଳବାସୀ କୃତାର୍ଥ ହୁଅନ୍ତି ବ୍ରହ୍ମଜ୍ଞାନୀ ପିପାସୁ ଜଗନ୍ନାଥ ମାତାଙ୍କ କର୍ମ ବେଦନାକୁ ଓ ସମଗ୍ର ଓଡ଼ିଆ ଜାତିର ବେଦନା ଜ୍ଞାନ କରି ମହାପ୍ରଭୁ ନୀଳାଦ୍ରିନାଥଙ୍କ ଶରଣ ପଶିଲେ ଏବଂ ମହାପ୍ରଭୁଙ୍କ ସ୍ୱପ୍ନାଦେଶ ପାଇ ତାଙ୍କରି ସମ୍ମୁଖ ଭାଗରେ ଭାଦ୍ର ପୂର୍ଣ୍ଣିମା ଦିନ ତାଳପତ୍ର ଖେଦା କରି ସଂସ୍କୃତ ଭାଗବତଙ୍କ ଛାୟାରେ ଲେଖି ଚାଲିଲେ କାଳଜୟୀ ନବାକ୍ଷରେ ଓଡ଼ିଆ ଭାଗବତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସ୍ୱରଚିତ ଓଡ଼ିଆ ଭାଗବତଙ୍କର ନବାକ୍ଷରେ ଛନ୍ଦକୁ ଗାୟନ କରି ଶ୍ରଦ୍ଧାଳୁମାନଙ୍କୁ ଶୁଣାଇଲେ ତାଙ୍କର
अमृतबोला कंठरे ओडिया भागवतंकर आवृत्ति श्रवण पाए बटगणेशंक पाखे क्रमशः श्रद्धालु मानंकर संख्या वृद्धि होला। अन्य संस्कृत विद्वान तथा समाज ओठर पंथी माने उपहास कले तथा बहु आकट कटकणा मध्य कले। हेले जगन्नाथ दास निजर सरल समर्पित स्वभाव द्वारा एहाकु एडाई देथिबार तांको स्वचरित भागवत कहंती। पंडित न करिब हास तुम्भ चरणे मोहि दास से दई सुजन पयरे दोष क्षमा कर मोरे मोहिन पामर जे मूढ़ साधुंक संगे असबद पामर बुद्धि तुच्छ भाषा केवल कृष्ण रे भरोसा। तत्कालीन समय रे बंगाली श्री चैतन्यंकर प्रेम भक्तिर प्रचार महाराष्ट्र रे तुकाराम नामदेव उत्तर भारत रे कबीर नानकंक सहित कलिंगरे भक्त कवि जगन्नाथ दासंकर नवाक्षरी ओडिया भागवत समग्र भारतवासीक आध्यात्मिक चेतना को भक्ति रसरे प्लावित करथाय। 1510 मसीहारे श्री चैतन्य देव श्रीक्षेत्रे पहुंचे संध्यारे श्रीजीवंकर दर्शन करे बेढ़ास्थित बट गणेशंक पाखे जगन्नाथ दासंक भक्तिभाव भरा नवाक्षरी ओडिया भागवतर आवृत्ति शुणी तटस्थ होइगले। संस्कृत भागवतंक ठारू आहुरी सुमधुर तथा आकर्षणीय करि भक्त जगन्नाथ दास श्रीकृष्णंकर लीलामृत उपस्थापना करथिबारु श्री चैतन्य अति बड़ी कहि भक्त जगन्नाथ दासंकु कुंठाई धरि नाचिबाकु आरंभ करि सेबेठारु भक्त जगन्नाथ दास हेले अति बड़ी जगन्नाथ दास। ओडिया जातिर ओडिया भाषार सर्वोपरि ओडिया संस्कृतिर स्वतंत्र परिचय हेला अति बड़ी जगन्नाथ दासकृत नवाक्षरी ओडिया भागवत। ओडिया मानव धर्मर मूल उत्स तथा प्राणर प्राण चेतनार चेतना प्रभु प्रभुर प्रभु महाप्रभु श्री जगन्नाथ नित्यवासर नित्य निवास स्थान नवाक्षरी भागवत बोली जन मानस प्राधान्य लाभ कला। गाँ गाँव में भागवत टुंगी कथा कथा के भागवत रू पदे उदाहरण देवा साधारण बहु भाव व्यवहार है जहा अद्यावधि प्रचलित अच्छी। भागवत गादी एबे मध्य गाँ मानंकर विराजित एवं केतेक जगार विशेष करी प्राचीन नदी अववाहिकारे भागवत मेलन मान मध्य करा जाउछि। एतद् व्यतीत नित्य वंदनीय भागवत पाठ कले सर्व दुख घुंचि जाए बोली प्रति ओडियांक विश्वास। एपरिकि एंतुडी छाळ कष्ट लाघव ठारु मृत्युकालीन जंत्रणा लाघव पर्यंत मध्य भागवत पाठ करा जाए। प्रत्येक ओडियांक विश्वास जीव जीवा पूर्वर तुलसी जलर टोपे तुंडरे एवं नवाक्षरी भागवत रु दुईधाड़ी कन्नरे पड़गली जीवर वैकुंठ बास पाई ताटी कबाट खोली जाए। समयानुक्रमे अति बड़ी निकटने तत्समय दैनिक जन समागम बढ़ाक लगला। गजपति राणी गुरुदक्षिणा भाव पाई राणी उवास अधुना बड़ ओडिया मठ को परित्याग करी स्वर्गद्वार सन्निकट महदधी तीर से स्वहस्तरे झाटीमाटी कुड़िया टे निर्माण कर अति बड़ी ध्यानरत हो समुद्र लहड़े कुटीर टी बारंबार भांगी जाए मात्र परम विष्णु भक्त अति बड़ी प्रार्थना तथा अनुरोध क्रमे सात लहड़ा पर्यंत रत्नाकर घुंची एवं मध्य सात लहड़ी मठ यही परम विष्णु भक्त ब्रह्मचारी सतं भक्ति भाव स्वाक्षर को बहन कर दंडायमान। नवाक्षरी श्रीमद भागवत ओडिया जातिर जीवन नैवेद्य स्वरूप एथिरे महर्षि व्यासदेवंकर अष्टादश पुराणर सारांश ब्रह्मसूत्र रे स्वतंत्र भावे अति बड़ी गुंथी जाय अछन्ति एवं एही 365 अध्याय विशिष्ट श्रीमद भागवत ग्रंथ समुदाय 12 खंड स्कंधरे विभक्त एकादश स्कंध पर्यंत अति बड़ी मृत्यु एवं द्वादश स्कंध अति बड़ी नाम रे भक्त कवि महादेव दास रचना करती प्रति खंड रे 10-30 अध्याय एवं अध्याय रे प्रति अध्याय रे 50-300 छंद अछन्ति एई एपरी मोट 365 अध्याय। जनश्रुति रे प्रचारित अछि जे अति बड़ी जगन्नाथ दास
ओडिया रे भागवत लिखिबा परे एही विशाल ग्रंथर संशोधन तथा एहार व्याकरण जनित मार्जन मध्य किए करि परिबे बोली मनरे चिंता करी महाप्रभु श्री जगन्नाथंकर शरणापन्न भेल। एही कार्य करिबा पई ब्रह्मगिरी निकटस्थ कांडगोदा गाँ भक्त मनेई साहूंकर शरणापन्न हेबाकु महाप्रभु स्वप्नादेश। भक्त जगन्नाथ दास लिखित तालपत्र खेदा नतक गंठिल करी धरी कांडगोदा अभिमुखे परदिन सकाळ बाहरी गले। संथ जोगी भक्त एमाने सबु जगजन्म तुलसी द्विपत्र रु बासिला परी बाळुत बेळु एमाने भगवत आशीर्वाद प्राप्त। भक्त मनेयंक क्षेत्र रे मध्य ताहा ही घटिला। कहाजाए एकदा गहीर मथारी बुलु बुलु गोटे बगजंत्रण रे विकृत राव करुथिबार बाळक मनेई देखिबाकु पाइले। बगर अंगी अंगभंगी रु जानि पारिले जे ता तंटी रे माछ कंटा लागिछि। एही दृश्यटी देखि मनेयंक आखि लुहरे छळ छळ होइगला। सेहि बिल हिडमुंडरे बसी पड़ी से महाप्रभुंकु व्याकुळ भावरे प्रार्थना कले। एडिकि बकटे पिलार एपरि निष्काम प्रार्थना ताहा पुणि बग भळी एक इतर प्राणी लागे। ता मनरे पुणि एते दया बड़ दयावंत दिय कालिया शांति मनई को स्मरण कराई दे कहिले मनई रे तू सेही हृदय बसी तो निज नाम को जप कर देखिबु बगतंटी रु कंटा बाहरी जब से दिन ताहा ही होता। एही घटनाटीर स्वाक्षर बहन करी आज भी मध्य तंटी रु माछ कंटा बाहर करिवार अव्यर्थ तुटुका मंत्र रूपे पीढ़ी पर पीढ़ी चिलिका कूलर गाँ गंडारे अभ्यासित होयासुछि। कांड गोदार मनई साहू तंटी रु कंटा चली जाओ। से ही निरीह बाड़ुत मनई बड़ हेबा संगे संगे घटी चलुला आहरी अनेक अलौकिक घटना मान एवं समयानुक्रमे महाप्रभु श्री जगन्नाथ अनन्य भक्त तथा सिद्ध पुरुष भाव मनई साहू से ही अंचल प्रसिद्धि लाभ कले। जगन्नाथ दास कांडगोदा गाँव में पहुंची भक्त मनई साहू को घर चिन्हवा कठिन है ना दिन द्विपहर है किंतु मनई थान बिलू फेरी ना दासे आपणे अपेक्षा कले। किसी समय पर जने आसीता साष्टांग प्रणाम हो पचारा गोसाई केते बेलू आसी पहुंचिले सका सका मठर बाहरी आसिले परा हौ हौ घर भितर को आसतु डाहाणिया खराटे आउ केते समय बाहर ठिया हो रही। आश्चमित तथा प्रश्नवाची नयन रे अगत्य गोसाई नुआणिया चाल छपर घर भितर प्रवेश करू करू पचारे आपण मो मनई साहू काली राति जानी आपण स्वलिखित भगवत पांडुलिपि आनी एठाक आसबे। घर अगणारे गोसाई पाद धूत करी कुश आसन बसाई द्विपहर भजन पाई अनुरोध करिछंती मने। खरा बेल गोसाई तुंड मध्य सुखी जाऊ थाए अगत्या गोसाई राजी हेले। दुई जणक आसन सह कदळी पत्र पकाई मनई भजन पाई डाकी गोसाई पत्र पाखे बसी थांती मनई पत्र रे भात माछ तरकारी बाढ़ु बाढ़ु कही चली थांती चिलिका कूल मफसल गाँ आज्ञा एठी जहां मिलला से गंडे भजन करी जीव रखिबा कथा अन्न विहुने हंसहानी जोग साधिबा कहा कि चमकी पड़िले गोसाई। आमिष बासनारे प्रश्वास रुद्ध हो मने मने चिंता कले महाप्रभुंकर एक ही लीला मनईंक कथा आचार विचार व्यवहार सब महाप्रभुंक बांक अधर रहस्यमय हस पर लगुच बुझी भी बुझी हेना ध्यानस्थ हो गले गोसाई। ध्यान तांकर भासी उठिला श्रीमंदिर छवि एबे एबे बड़देउल द्विपहर धूप उठी अबढ़ा डालीर महमह बासनारे आनंद बजार महकि उठी हाथ चलवा हूँ गोसाई मनई डाकरे गोसाई ध्यान भांगीगला। हेले से ए कौन देखुं पत्र पगड़ा उषुना चाउल साथी माछ तरकारी परिवर्ते देखी द्विपहर धूपर पांच तीयण अबढ़ा अल्प अल्प हसी मनई कहते हाथ चाली सेवा करिबा हुंतु गोसाई कौन सब भावुंच सब से चकाडोलांकर इच्छा काली पहांता पहरे
ମହାପ୍ରଭୁ ମୋତେ କହିଥିଲେ ଆପଣ ଏଠାକୁ ଆସିବେ, ହେଲେ ମୋ ଭଳି ଅକିଞ୍ଚନ ଜନ ଏହି ନିକଟ ମଫସଲ ଜାଗାରେ ଜଗନ୍ନାଥ ଦାସଙ୍କ ଭଳି ଶୁଦ୍ଧ ବୈଷ୍ଣବ ତଥା ପରମ ବିଷ୍ଣୁ ଭକ୍ତଙ୍କୁ ଆପ୍ୟାୟିତ କରିବାକୁ ମହାପ୍ରଭୁଙ୍କ ନିକଟରେ ନିଜର ଅସମର୍ଥତା ପ୍ରକାଶ କରିଥିଲା। ଜଗବନ୍ଧୁ ମୋ ବନ୍ଧୁ ଭାବରେ ଏହି ସବୁର ବ୍ୟବସ୍ଥା କରିଛନ୍ତି। ଭୋଜନ ସରିଲା, ଆଚମନ ସହ ସ୍ୱସ୍ତି ବାଚନ କରି ଗୋସେଇଁ ଉଠିଲେ। ହସ୍ତ ପ୍ରକ୍ଷାଳନ ପରେ ମନେ ସାଷ୍ଟାଙ୍ଗ ଦଣ୍ଡବତ ପାଇଁ ଉଦ୍ୟତ ହୁଅନ୍ତେ ଗୋସେଇଁ କୁଣ୍ଢେଇ କୁଣ୍ଢାଇ ପକାଇ ଗଦଗଦ କଣ୍ଠରେ କହି ଉଠିଲେ, ହେ ଭକ୍ତ ଶିରୋମଣି, ଆଉ ଲଜ୍ଜା ଦିଅ ନାହିଁ, ସବୁ ସେଇ ଲୀଳାମୟଙ୍କ ଇଚ୍ଛା। ମୋତେ ଆଜ୍ଞା ଦେଇ ତୁମ୍ଭଙ୍କୁ ମଧ୍ୟ ନିର୍ଦ୍ଦେଶ କରି କହିଛନ୍ତି, ଏବେ ଆମ୍ଭ ଆସିବାର କାରଣ ନିବାରଣ କରନ୍ତୁ କରିବା ହୁଅନ୍ତୁ। ଭକ୍ତ ମନେ ସ୍ମିତ ହସି କହିଲେ, ଗୋସେଇଁ ବେଳ ରତରତ ହେବା ଉପରେ ତୁମ୍ଭେ ଆପଣ ଆମ୍ଭ ଠାକୁର ଘରେ ତୁମ୍ଭ ଲେଖା ହୋଇଥିବା ତାଳପତ୍ର ଖେଦା ହୋଇଦେଇ ଯାଅ, ପ୍ରଭୁଙ୍କ ଆଜ୍ଞା ମୋତେ ସଂଶୋଧନ କାର୍ଯ୍ୟ ସମାପନ ହେବ, ଯାହା ମହାପ୍ରଭୁଙ୍କ ଇଚ୍ଛା ତାହା ହିଁ ହେବ। ଏହା କହି ଜଗନ୍ନାଥ ଦାସ ସେହି ମତେ କରି ପୁରସ୍ତମ ବାହୁଡ଼ି ଆସିଲେ। ପରଦିନ ସକାଳୁ ପୁନଶ୍ଚ କାଣ୍ଡଗଦା ଅଭିମୁଖେ ଯାତ୍ରା କଲେ। ଦିନ ଦ୍ୱିପହର ବେଳକୁ ପହଞ୍ଚି ଦେଖିଲେ ଭକ୍ତପ୍ରବର ମନେଇ ତାଙ୍କୁ ହିଁ ଅପେକ୍ଷା କରିଛନ୍ତି। ଜଗନ୍ନାଥ ଦାସଙ୍କୁ ଦେଖି କହିଲେ, ଗୋସେଇଁ ପ୍ରଭୁଙ୍କ ଆଜ୍ଞା ମୋତେ ଯାହା ସଂଶୋଧନ ହେବା କଥା ହୋଇସାରିଛି, ଏବେ ଆପଣ ସଂଶୋଧିତ ଲେଖା ଗୁଡିକୁ ନେଇଯାଇ ପାରନ୍ତି। ପ୍ରବଳ ଆଗ୍ରହ ଏବଂ ଉତ୍କଣ୍ଠାରେ ଜଗନ୍ନାଥ ଦାସ ପ୍ରଥମ ସ୍କନ୍ଧକୁ ଉଠାଇ ମୁଣ୍ଡରେ ମାରି ଖୋଲିଲେ। ହେଲେ ଇଏ କଣ, ତାଙ୍କର 14 ଅକ୍ଷରୀ ଛନ୍ଦ ଏବେ ନବାକ୍ଷରୀ ଛନ୍ଦରେ ପରିଣତ ହୋଇଯାଇଛି। କିଛି ଭାବିବା କହିବା ପୂର୍ବରୁ ସେ ଏ କଣ ଦେଖୁଛନ୍ତି, ତାଳପତ୍ର ଖେଦା ଗୁଡିକରେ ମହାପ୍ରଭୁଙ୍କ ହସ ହସ ମୁହଁ ଏବଂ ସମସ୍ତ ଜିଜ୍ଞାସାର ଅନ୍ତ ଘଟାଇ ତାଙ୍କ କର୍ଣ୍ଣଗହ୍ୱରରେ ବାରମ୍ବାର ପ୍ରତିଧ୍ୱନିତ ହେଉଛି, ଏହା ହିଁ ଶ୍ରୀମଦ୍ ଭଗବତଙ୍କର ପ୍ରକୃତ ଛନ୍ଦ। ଏବେ ଏହାକୁ ନେଇ ଶ୍ରୀମନ୍ଦିରରେ ଗାନ କର। ସ୍ୱତଃ ଭକ୍ତ କବି ଜଗନ୍ନାଥ ଦାସଙ୍କ ମୁଖରୁ ନିଃସୃତ ହେଲା, ଯାହା ଆପଣଙ୍କର ଇଚ୍ଛା ତାହା ହିଁ ହେବ। ଶ୍ରୀମଦ୍ ଭଗବତ ଯାହାଙ୍କୁ ନିତ୍ୟ ଗାୟନ ଶ୍ରବଣ ପୂଜନ କଲେ ପରମବ୍ରହ୍ମଙ୍କ ଠାରେ ଲୀନ ହେବାର ମାର୍ଗ ପ୍ରଶସ୍ତ ହୋଇଥାଏ ବୋଲି ପ୍ରତିଟି ପ୍ରାଣରେ ଏଯାବତ୍ ବିଶ୍ୱାସ ରହିଛି। ଉତ୍କଳ ସମ୍ମିଳନୀ ଆନୁକୂଲ୍ୟରେ ଓଡ଼ିଆ ଭାଷା ଆନ୍ଦୋଳନର ଅନ୍ୟତମ ପୁରୋଧା ଉତ୍କଳମଣି ଗୋପବନ୍ଧୁ ପଣ୍ଡିତ ଗୋପବନ୍ଧୁ ଦାସ ଅବକାଶ ଚିନ୍ତାରେ ଯଥାର୍ଥରେ ଲେଖିଥିଲେ। ତେଣୁ ବାରସ୍କନ୍ଧ ପ୍ରାକୃତ ପ୍ରବନ୍ଧ ଗୀତେ କଲ ପରାକଶ ପରକାଶ ଥିବା ଯାଏ ଭାଷା ଗାଇବ ଓଡ଼ିଶା କହେ କହଇ ଜଗନ୍ନାଥ ଦାସ। କେତେ ଧର୍ମବୀର ଦେବେ ନିଜ ଶିର, ସ୍ୱଦେଶ ସ୍ୱଧର୍ମ ହିତେ ଅସଂଖ୍ୟ ନାସ୍ତିକ ହୋଇବେ ପ୍ରେମିକ ତୁମ୍ଭ ମଧୁମୟ ଗୀତ। ଅବକାଶ ଚିନ୍ତା ପଣ୍ଡିତ ଗୋପବନ୍ଧୁ ଦାସ। ଓଡ଼ିଆ ଜାତିର ତଥା ଓଡ଼ିଆ ଭାଷାର ଗର୍ବ ଗୌରବ ସ୍ୱାଭିମାନୀ ସରଳ ପ୍ରାଣ ଓଡ଼ିଆ ବୈଷ୍ଣବ ସନ୍ଥ ସ୍ୱନିର୍ମିତ ସାତ ଲହଡ଼ି ମଠ ପ୍ରାଙ୍ଗଣରେ 1547 ମସିହା ମାଘ ଶୁକ୍ଳ ସପ୍ତମୀ ମଧ୍ୟାହ୍ନରେ ବ୍ରହ୍ମଲୀନ ହୁଏ। ପ୍ରତି ଓଡ଼ିଆ ପାଇଁ ଛାଡି ଦେଇଗଲେ ତାଙ୍କ ଶ୍ୱାସ ପ୍ରଶ୍ୱାସରେ ଭରି ରହିଥିବା ଭକ୍ତି ଭାବଧାରା ନବାକ୍ଷରୀ ଭାଗବତ ଗ୍ରନ୍ଥ, ଯାହା ଓଡ଼ିଆ ଭାଷାର ଏଯାବତ୍ ମାନଦଣ୍ଡ। ଓଡ଼ିଆ ଜାତିର ଆଧ୍ୟାତ୍ମିକତା ତଥା ଭାଷାର ଉନ୍ନତି କଳ୍ପେ ଲେଖିଦେଇଗଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନୀତି। ଜୟ ଶ୍ରୀକୃଷ୍ଣ। ବହୁତ ବହୁତ ଧନ୍ୟବାଦ ମ୍ୟାଡମ। ଅତି ପବିତ୍ର ସ୍ୱରରେ, ପବିତ୍ର ଭାବନାରେ ଆପଣ ଭକ୍ତି ରସାମୃତ ଆମ ସମସ୍ତଙ୍କୁ ବିତରଣ କଲେ, ଆଉ ଏଥି ନିମନ୍ତେ ନିଶ୍ଚିତ ଭାବେ ଭଗବତ କୃପା ଆମ ସମସ୍ତଙ୍କ ଉପରେ ପ୍ରାପ୍ତ ହେବ। ଆଉ ସେଥି ନିମନ୍ତେ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଅଛୁ ତଥା ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନଯାପନର କାମନା କରୁଅଛୁ। ତେବେ ଆପଣଙ୍କ ବର୍ଣ୍ଣନା ଶୈଳୀରେ ଆମେ ଶୁଣିଥିଲୁ ସ୍ୱସ୍ତି ବାଚନ, ସେହି ସ୍ୱସ୍ତି ବାଚନ ସହ ଆଜିର କାର୍ଯ୍ୟକ୍ରମକୁ ଆମେ ସାଙ୍ଗ କରିବା। ଓଂ ସ୍ୱସ୍ତି ପ୍ରଜାଭ୍ୟାଂ ପରିପାଳୟନ୍ତାଂ ନ୍ୟାୟେନ ମାର୍ଗେନ ମହିମହିଷା ଗୋବ୍ରାହ୍ମଣଭ୍ୟାଂ ଶୁଭମସ୍ତୁ ନିତ୍ୟଂ ସର୍ବେ ଲୋକାନାଂ ସୁଖିନୋ ଭବନ୍ତୁ। ଓଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।